ଆଉ ଏମିତି ଭୁଲ ହବନି। କଣ ବଦଳି ଗଲ? ଶୁଣ ଆଜି ତାର ଦିନକୁ ଆଜି ମୋର ଦିନ। କଣ କରିବା? ଚେଣ୍ଟୁକୁ ଡାକୁଛି, ଚେଣ୍ଟ ଆଉଛି। ହଉ ତାହେଲେ ଆସୁ। ଆଉଛି ଚେଣ୍ଟର। କଣ ହେଲା କୁକୁ? କଣ କାମ ଥିଲା? ଆରେ ସେ ଗଲୁ ଛୁଆ ମତେ ରଙ୍ଗ ମାରିକି ତାଙ୍କ ଘର ଭିତରେ ପଶି ଯାଇଛି। ଆଚ୍ଛା ବୋଉ ତ ଘରେ ଅଛି, ଆମେ ତ ଯାଇପାରିବୁନି। ତୁ କେମିତି କରିତେ ଗୋଟେ ବାହାରକୁ ଟିକେ ଆଣେ। ସେଥିରେ ମତେ କଣ ମିଳିବ? ଯାହା ମାଗିବୁ। ତୋର କଣ ଦରକାର?